ଚୀନରେ ବ୍ୟାଙ୍କିଂ ସଙ୍କଟ, ବ୍ୟାଙ୍କ ସାମ୍ନାରେ ଟ୍ୟାଙ୍କ ମୁତୟନ କଲେ କମ୍ୟୁନିଷ୍ଟ ସରକାର, ଗ୍ରାହକମାନଙ୍କ ଆକାଉଣ୍ଟ ଫ୍ରିଜ୍, ବ୍ୟାଙ୍କ ଯିବା ଉପରେ ମଧ୍ୟ କଟକଣା। ଚୀନର ଆର୍ଥିକ ସ୍ଥିତି ସେତେ ଠିକ୍ ନାହିଁ। ଚୀନରେ କମ୍ୟୁନିଷ୍ଟ ଶାସନ ଥିବାରୁ ସେଠାରେ କ'ଣ ଚାଲିଛି ତାର ସ୍ପଷ୍ଟ ଚିତ୍ର ବାହାର ଦୁନିଆକୁ ଦେଖାଯାଏ ନାହିଁ। ଚୀନର କମ୍ୟୁନିଷ୍ଟ ସରକାର କେବଳ ତାଙ୍କର ସରକାରର ଗୋଲାପୀ ଚିତ୍ରକୁ ସାରା ବିଶ୍ୱକୁ ଦେଖାଇଥାଏ। ଏବେ ଚୀନରୁ ଯେଉଁ ଖବର ଆସୁଛି ତାହା ଚୀନ ଭିତରେ ସବୁକିଛି ଠିକ୍ ନାହିଁ ତାହା ସ୍ପଷ୍ଟ କରୁଛି। ଚୀନରେ ଏବେ ବଡ଼ ଧରଣର ବ୍ୟାଙ୍କିଂ ସଙ୍କଟ ଥିବା ଜଣାପଡ଼ୁଛି। ବ୍ୟାଙ୍କଗୁଡ଼ିକରେ ସ୍ଥିତି ଏତେ ଖରାପ ହୋଇସାରିଛି ଯେ ଚୀନର ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ଟଙ୍କା ବାହାର କରିବାକୁ ଅନୁମତି ଦେଉନାହାନ୍ତି। ଏହି କାରଣରୁ ଗତ ଏପ୍ରିଲ ମାସରୁ ହଜାର ହଜାର ସଂଖ୍ୟାରେ ଚୀନର ନାଗରିକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଅନେକ ସ୍ଥାନରେ ହିଂସ୍ର ମଧ୍ୟ ହୋଇସାରିଛି। ଚୀନର କମ୍ୟୁନିଷ୍ଟ ସରକାର ଏହି ହିଂସ୍ର ଆନ୍ଦୋଳନ କାରଣରୁ ଭୟଭୀତ ହୋଇ ବ୍ୟାଙ୍କ ସମ୍ମୁଖରେ ଟ୍ୟାଙ୍କ ଠିଆ କରାଇ ଦେଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏ ଭିଡିଓଟି ଚୀନର ହେନାନ ରାଜ୍ୟର। ଏଠାରେ ଅନେକ ବ୍ୟାଙ୍କ ସାମ୍ନାରେ ଚୀନର କମ୍ୟୁନିଷ୍ଟ ସରକାର ଟ୍ୟାଙ୍କ ଛିଡ଼ା କରାଇ ଦେଇଥିବା ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଗ୍ରାହକମାନଙ୍କୁ ବ୍ୟାଙ୍କ ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଗତ ଏପ୍ରିଲ ମାସରେ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏକ ଲେଖା ପ୍ରକାଶିତ ହୋଇଥିଲା ଯେଉଁଥିରେ ଚୀନର ବ୍ୟାଙ୍କଗୁଡ଼ିକରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ଏଥିରେ ଦାବି କରାଯାଇଥିଲା ଯେ ଚୀନର ବ୍ୟାଙ୍କିଂ ସିଷ୍ଟମରୁ 40 ବିଲିୟନ ୟୁଆନ୍ ଅର୍ଥାତ୍ ପାଖାପାଖି 6 ବିଲିୟନ ଆମେରିକୀୟ ଡଲାର ବାହାରକୁ ଚାଲିଯାଇଛି। ଏହାପରେ ଚୀନର ହେନାନ ସମେତ ଅନ୍ୟ ରାଜ୍ୟମାନଙ୍କରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକମାନଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଇବା ଉପରେ ରୋକ ଲଗାଇ ଦେଇଥିଲେ। ସିଷ୍ଟମ ଅପଗ୍ରେଡ୍ ହୋଇଥିବା କାରଣରୁ ଏପରି କରାଯାଉଥିବା ନେଇ ବ୍ୟାଙ୍କଗୁଡ଼ିକ ପକ୍ଷରୁ କୁହାଯାଇଥିଲା। ରାସ୍ତା ଉପରେ ଟ୍ୟାଙ୍କ ମୁତୟନ କରାଯିବା ଘଟଣାକୁ ଦେଖି ଚୀନର ଲୋକମାନେ ଏହାକୁ ତିଆନମେନ୍ ଚୌକ ଘଟଣା ସହ ତୁଳନା କରୁଛନ୍ତି। ସେତେବେଳେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ଟ୍ୟାଙ୍କ ଲଗାଇ ହତ୍ୟା କରାଯାଇଥିଲା। ଏହା ଏକ ଭୟଙ୍କର ନରସଂହାର ଥିଲା। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।